ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ମୁଁ ରିମା। ଆଜି ସକାଳୁ ସକାଳୁ ଟିକେ ପୁରୀକୁ ତରକାରୀ କରିବାକୁ ଇଚ୍ଛା ହେଲା। ତ ଦେଖନ୍ତୁ, ମୁଁ ଅଟାକୁ ଭଲ ଭାବରେ ଚକଡ଼ି ନେଇଛି। ତାପରେ ବୁଟ ଡାଲି ଆଉ ଆଳୁକୁ ଭଲ ଭାବରେ ପ୍ରେସର କୁକରରେ ଦେଇ ଦେଇଛି ସିଝେଇବାକୁ। ତାପରେ ତେଲ ଗରମ କରି ପୁରୀ ଗୁଡ଼ିକୁ ଭଲ ଭାବରେ ଗୋଟେ ଗୋଟେ କରି ସବୁ ଛାଣି ନେଇଛି। ଏବେ ଆମର ପୁରୀ ଛଣା ସରିଯାଇଛି। ତାପରେ ଡାଲି ମଧ୍ୟ ସିଝି ଯାଇଛି। ତାପରେ ଟିକେ ଟମାଟୋ, ଧନିଆ ପତ୍ରକୁ କାଟି ଦେଇଥିଲି, ତେଲରେ ଟିକେ ଭାଜି ଦେଇଛି ଭଲ ଭାବରେ ତାକୁ। ତାପରେ ସବୁ ମସଲାକୁ ଆଡ଼୍ କରିଦେଇଛି ତା ଭିତରେ। ତ ଆଡ଼୍ କରିସାରିଲା ପରେ ସିଝା ହୋଇଥିବା ଡାଲି ଆଉ ଆଳୁକୁ ତା ଭିତରେ ପକାଇ ଦେଇଛି ଓ ଟିକେ ପାଣି ମଧ୍ୟ ଦେଇଦେଇଛି। ଭଲ ଭାବରେ ସେ ଫୁଟି ଯାଇଛି। ଏବେ ପ୍ରସ୍ତୁତ ହେଇଯାଇଛି ଆମର। ତ ଏବେ ମୁଁ ଟିକେ ଖାଇବାକୁ ବାଢ଼ି ଆଣିଲି। ତାପରେ ଖାଉ ଖାଉ ସବୁତକ ଖାଇଦେଲି ଆଉ ବହୁତ ଟେଷ୍ଟି ହେଇଥିଲା କିନ୍ତୁ। ତାପରେ ମୋର ଟିକେ ମନ ହେଲା କ୍ଷୀରି କରିବାକୁ, ତ ମୁଁ କ୍ଷୀରି ବି ବନେଇ ଦେଇଥିଲି, ଦେଖନ୍ତୁ। ତାପରେ ଇଭିନିଂରେ କ'ଣ ଖାଇବି ବୋଲି ଭାବିଲି, ତ ସେଇ ପୁରୀ କ୍ଷୀରି ତରକାରୀକୁ ଖାଇ ଦେଇଥିଲି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ କହିବେ। ରହୁଛି, ନମସ୍କାର। ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ